गत सोमवार दिन पूर्वतन सांसद बालूपाल मिश्र निज प्रार्थिनी मनोरमा सेठ को बिजेडी एमएलए रो टिकेट न देवारु श्रीयुक्त मिश्र सालेवाड़ा ठारे मुख्यमंत्री रोड शो दिन कला पताका प्रदर्शन करते सही दिन सालेवाड़ार समस्त दुकान 4 समय बंद करने संध्या 9:30 मुख्यमंत्री नवीन पट्टनायक रोड शो करते सही समय मुख्यमंत्री कारखिल को अंडामाड़ होता पुलिस मैंने कला पताका खोली देते सालेवाड़ार मुख्यमंत्री गला चलला पुलिस दबंगराज जहाँ को देखिले निस्तुक माड़ मारे घर घर पशि लोक मान रोड पिटिले एपरिक श्रीयुक्त मिश्र घर को जा चौकी टेबुल समस्त घर सामग्री छिन्न भिन्न कर देखिले निस्तुक माड़ मारे चारिचकिया इंडिगो सीएस OD03G4691 मारुति ओमनी OR05H4441 चुरमार कर देखा मिली तापर मध्य पुलिस माने चुप रहिले नहीं शेषे बालूपाल मिश्र पुत्र आकाश मिश्र एवं समस्त सहयोगी मानू गिरफ्त कर लुईसिया थाना अटक रखी मंगलवार दिन समस्त जमीन मंजूर हो जाए सालेवाड़ माधव साहू का रिपोर्ट ओडिशा न्यूज 24 सार गत काली मुख्यमंत्री गलापर आपण घर के डबंग स्टाइल पुलिस मैंने अटैक कले से कण कह नहीं आज पुलिस के किसी कहबार ना ये कारण पुलिस आज लोक प्रोटेक्शन देवर लगे पुलिस है कि नहीं आज ओडिशा रे नवीन पुलिस बेंगल रे ममता पुलिस यूपी रे योगी पुलिस दिल्ली रे मोदी पुलिस तो पुलिस हेज फर तार लयल कन्स्टिट्यूशन प्रति तार जेन लयालीटी थी तार जेन ओथ नौते से कि जिस पासी थे एवं पुलिस याद गोटे सरकारी दल इरेस्पेक्टिव ऑफ पार्टीज सारा देश सरकारी दल गोटे गुंडा होता हूँ जेमती लगे इवन सुप्रीम कोर्ट सीबीआई केस पैरट बढ़ कहला तेणु पुलिस किसी बेटर एक्सपेक्ट ना कर पुलिस ही कर पुलिस ओरिजिनल चरित्र कहने से पुलिस वाला कल निजे देखे जेटा कौन व्यवहार देखे से मो घर चार घेरिक तो मुझे केन हिसाब से घर बाहर इनविजिबल हो इनविजिबल लाइन क्रॉस कर ढेल मारे सर देख लगे सब गाड़ी मैंने भी भंगा रुचा हो बहुत क्षय क्षति भी हो विषय क्या कह चरित्र पुलिस चरित्र इंस्ट्रक्शन नवीन बाबू भय एवं जेहेतु नवीन बाबू भय पाई मैंने गोटे हिंस्र जंतु के चापसी जिते भोग कर नवीन बाबू तो पेट खाली ना मानदी पा खी पैसा चिटफंड पैसा ये पेट फुल बाहर देखु ये सब एलएस कर मैंने मोदी संगे सार्टिफिकेट अच्छे से किसी फाइनल भी नहीं इवन आफ्टर सुप्रीम कोर्ट इंटरवेंशन पर भी भोग तो नहीं बाकी तो भय जेन मैंने हिंस जंगल को प्लेजर लगे ना से डरी आस बाइट फॉर सेल्फ दे बाइट और किल फॉर सेल्फ डिफेंस और फॉर फूड नवीन मैंने पेट तो भर्ती ही अच्छे ब्लैक फ्लैग नहीं देखे थे जिते बड़े दुथर साहस कर भुवनेश्वर नवनिर्माण कृषक समिति चाषी मैंने तले शु पड़े रास्तार शुले किसी मिस्क्रिंट नवनिर्माण तो शुले से अंडा मारे किसी मिस्क्रिंट अंडा मारे तो अंडार अंडा एटम बम हो गला कि गोटे रकेट हो थ्योरी नवीन बुझे पार्बे कि ओडिशा पुलिस बुझे पार्बा जिते से उठे 307 बुक कराला से दिन ठेन पुलिस मैं ये कहे एंड इट वाज नेवर कंडेम्ड एनीबडी अनफॉर्चुनेटली मैं ओपोजिशन अल्सो मैंने ओडिशार अपोजिशन दल मान या अवस्था थी कौन सी अपोजिशन दल नहीं कंडेम कला अच्छा सेकेंड सिमिलर वे कोरापुट एक्जाक्टली टाइम अंडिवाइडेड कोरापुट जिले कहीं ठाने गोटे
ଲୋକେ ନବୀନ ବାବୁଙ୍କୁ ବ୍ଲାକ୍ ଫ୍ଲାଗ୍ ଦେଖାଇଥିଲେ। ବ୍ଲାକ୍ ଫ୍ଲାଗ୍ ଦେଖାଇଲା ପରେ ସେମାନଙ୍କୁ 120B ମାନେ ଦେଶଦ୍ରୋହ ଅପରାଧ ସେମାନଙ୍କୁ କରାଯାଇଥିଲା। 6 ମାସ ଲାଗି ତାଙ୍କୁ ଜେଲ୍ରୁ ବାହାରିଲେ। ସେ ଏନ୍ତା କରିକି ସେ ଲୋକଙ୍କୁ ଇଏ କରିଦେଇଥିଲେ ଯେ ଆଜି ତ ମୁଁ ସାଲେଗୁଡ଼ା ଲୋକଙ୍କଠୁ ଗ୍ରେଟଫୁଲ୍ ହେଁ। ସାଲେଗୁଡ଼ା ଗାଁ ଲୋକଙ୍କୁ ମୁଁ ମୁଡ଼ିଆ ମାରୁଛେ ଯେ ଆଜି ସେମାନେ ପ୍ରୁଫ୍ କରିଦେଇଛନ୍ତି ଯେ ସେମାନେ ମନୁଷ୍ୟ ବୋଲିକିରି ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠାବାର ଲାଗି ତାଙ୍କର ତାକତ ଅଛି ବୋଲିକିରି। ଆଉ ଯେମିତି ପିପୁଲ୍ସ କର୍ଫ୍ୟୁ ଲାଗିସାରିଛି, ଲୋକ ଏଗ୍ରି କରିଛନ୍ତି ରାସ୍ତାକୁ ନେଇ ଆସିବାର ଲାଗି। ନବୀନ ପଟ୍ଟନାୟକ ଆସୁଛି ଗାଁ ଡିସାଇଡ୍ କରୁଥିଲେ ପିପୁଲ୍ସ କର୍ଫ୍ୟୁ କରାହବ ବୋଲିକିରି। ମୋର କାହିଁ ଦରକାର ଅଛି ଯିବାର ଲାଗି? ଆଉ ମୁଁ ପୁଲିସ ଲାଇନ୍ ଡେଗିକିରି ଗଲି କେତେବେଳେ, ଯେତେବେଳେ ପୁଲିସ ମୋର ଘର ଚାରିଆଡ଼କୁ କଣ୍ଟେନ୍ କରିକି ରଖିଛେ ସେ ଜାଗାରେ ପୁଲିସ ଘର ତ ଦେଖିଥିବେ କେନ୍ ଅବସ୍ଥାରେ ଅଛେ। ଇ ଏଜ୍ରେ ଓଡ଼ିଶାର ରେସ୍ପନ୍ସିବୁଲ୍ ପୁଲିସ ଅଫିସର ମାନେ ହେଲା ମୁଁ ଭୁଲିଯାଉ, ମୁଁ ଏକ୍ସଏମ୍ଏଲ୍ଏ କି ମୁଁ ମୋ ଏକ୍ସଏମ୍ପି କି ମୁଁ ପାଠଶାଠ ପଢ଼ିଛେ, ମୁଁ ଗୋଟେ ଲ ଗ୍ରାଜୁଏଟ୍ 1972ର ଏସବୁ କଥା ବାସିଦିଏ। ଆଟ୍ଲିଷ୍ଟ ଆଇ ଏମ୍ ସିନିୟର ସିଟିଜେନ୍ ୱିଥ୍ ଗ୍ରେ ହେୟାର୍ସ। ଆଇ ଏମ୍ ଗୋଇଂ ଟୁ ଏ ସୁପର ସିନିୟର ସିଟିଜେନ୍ ଆଫ୍ଟର 6 ମନ୍ଥସ୍। ଇଟା ଯେମିତି ଗୋଟେ 3 ଷ୍ଟାର୍ ପାଇଲା ଇନ୍ସପେକ୍ଟର ନାଇଁ ଦେଖିପାରିବା, ସେ ଯେନ୍ କଞ୍ଚା ଦ୍ୱିଘରେ କହିଲେ କାହିଁ ମିଡ଼ିଆ ସାମ୍ନାରେ ମୁଁ କହି ନାଇପାରେ। ଇଟା ଯଦି ଓଡ଼ିଶା ପୋଲିସର କଲଚର ହେ, ଇ ଟାଇପ୍ର ଅଫିସର ଯଦି ପ୍ରମୋସନ ପାଇକିରି ଆସୁଛନ୍ତି, ଏଇଟା ତାଙ୍କର ମୁଖ୍ୟ କଲଚର ହେ। କାରଣ ଓଡ଼ିଶା ପୋଲିସର ମୁଖ୍ୟ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟର ଗୃହମନ୍ତ୍ରୀ, ତ ସିଏ ଏନ୍ତା କରି ତାଙ୍କର ପୋଲିସକେ ଗ୍ରୁମ୍ କରିଛନ୍ତି। ହିଟଲର ବି ନାଜି ଶାସନ କରିବାର ଇ ଟାଇପ୍ର ଇଏ କରିଥିଲା। ତ ଇଣ୍ଡିଆରେ ନାଜି ରୁଲ୍ ହେବାର ଏଇଟା ଗୋଟେ ପ୍ରିଲ୍ୟୁଡ୍। ସାର୍, ଗତକାଲି ଆପଣଙ୍କୁ ଦିଲ୍ଲୀପ ବାରିକ ଆମର ମୁକେଶ ମହାଲିଙ୍ଗ ପଇସା ଆଣିଛି ବୋଲି କହୁଥିଲା, ଦେଖୁନ୍ ସେ ବିଷୟରେ କଣ କହିବେ? ଦିଲ୍ଲୀପ ବାରିକ ବାପା ସାର୍ 1984-85 ମୋର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର ଥିଲା। 1984 ସେ ପଲିଟିକାଲ ରିଜନ୍ସ ନେଇକି ତାଙ୍କ ମର୍ଡର କରିଥିଲେ ଏବଂ ଦିଲ୍ଲୀପର ମର୍ଡର ହେଲା, ତାର ବାପ ମର୍ଡର ହେଲା ପରେ ତାର ବିବାହ ପର୍ଯ୍ୟନ୍ତ ମୁଁ ସବୁ ଜାଗାରେ କରି ଆସିଛି। ଖାଦ୍ୟ ପଠାଇଲା ଛୁଆଟା ଜମେ ହୋଇଥିଲା ବୋଲି ମୁଁ କାଣା କରୁ, ତା ବିରୁଦ୍ଧରେ ମୁଁ କାଣା କହିବି? ସେ ଯାହା କହୁଛୁ କହୁ, ଲୋକେ ବୁଝୁ, ତାର ଅତୀତ ଚରିତ୍ରଟାକେ ଦେଖୁ, ତାର ପ୍ରଫେସନ୍କେ ଦେଖୁ। 2009 ଇଲେକ୍ସନ୍ରେ ଇଲେକ୍ସନ୍ର ଫାର୍ଷ୍ଟ ଫେଜ୍ରେ ସେ କାଣା ଥିଲା, କେନ୍ ଦଳର ପ୍ରଚାର କରୁଥିଲା, ଏବଂ ଲାଷ୍ଟ ଫେଜ୍ରେ କାଣା କରୁଥିଲା ଲୋକେ ଦେଖୁନ୍। ବାକି ଏ ଯେ କିଛି ମାଇକିନା କହୁଥିଲେ, ଦେ ଆର୍ ଅଲ୍ ଷ୍ଟିଙ୍କିଙ୍ଗ୍ ୱିଥ୍ ଲିକର୍। ଏବଂ ଯାହା ଲୋକେ କହୁଛନ୍ତି, ସେ ପଡ଼ା ଲୋକେ ଅନ୍ୟମାନେ ଆସିକି ମୋତେ ଭେଟିକି ଯାହା କହୁଛନ୍, 3 ଦିନ ହେଲା ସେ ଗାଁରେ 15,000 ଟଙ୍କା ଲେଖା ନବୀନ ବାବୁ ଦେଇଛନ୍ ଦିଲ୍ଲୀପ ଜରିଆରେ। ଆଉ ନବୀନ ବାବୁ ଯଦି ଗୋଟେ ଷ୍ଟେଟ୍ସମ୍ୟାନ୍ ହେଇଥିତେ, ତାହେଲେ ଇଲେକ୍ସନ୍ କମିଶନ୍ର ମ୍ୟାଣ୍ଡେଟ୍ଟାକୁ ଭାଓଲେଟ୍ କରିକିରି ଏନ୍ଏଚ୍ ଏରିଆ ଭିତରେ ନିଜର ପ୍ଲାକାର୍ଡ ନାଇଁ ଜମେଇଥିତେ, କିନ୍ତୁ ସେ ତାଙ୍କର ପ୍ଲାକାର୍ଡ ଜମା ବୋଲି ତାଙ୍କ କର୍ମୀମାନଙ୍କୁ କହିଛନ୍, ଯଦି ସେ ଷ୍ଟେଟ୍ସମ୍ୟାନ୍ ହେଇଥିତେ ବୋଲି ଏଇଟା ନାଇଁ କରିବ ବୋଲି କହିଥିଲେ। ବିକଜ୍ ଇଜ୍ ଏ ପେଟି ପଲିଟିସିଆନ୍, ଇଟ୍ ଥିଙ୍କ୍ସ ଓନ୍ଲି ହାଉ ଟୁ ୱିନ୍ ଦି ଇଲେକ୍ସନ୍। ଏଇଟା ଯେମିତି ତାଙ୍କର ମୋଟୋ ହେ, ସେଥିଲାଗି ଓଡ଼ିଶାକେ ପ୍ରୁଫ୍ କରିବାକୁ ଚାହୁଁଛି ଆଇ ଏମ୍ ଇନ୍ଭିନ୍ସିବୁଲ୍। ମୋତେ ହରାଇବାର ଲୋକ ଦିନ ଓଡ଼ିଶାରେ କିଏ ନାହିଁ, କୌଣସି କଥାରେ ମୋର ବିରୁଦ୍ଧରେ ଆୱାଜ ଉଠାଇବାର ଲୋକ କିଏ ନାହିଁ। ଯଦି କିଏ କିଛି ଉଠାବ, ଯେନ୍ତା ମୋର ହାତରେ ଯେନ୍ ଅଛନ୍ତି ପୋଲିସ, ଯେନ୍ ପୋଲିସ କି ଯେନ୍ମାନେ ତାଙ୍କ ପ୍ରକୃତ ମାଲିକ ଲୋକ, ପଇସାରେ ସେମାନେ ଆଜି ଦରମା ପାଉଛନ୍, ଯେନ୍ କନଷ୍ଟିଟ୍ୟୁସନ୍ର ନାଁ ନେଇକି ସେମାନେ ଶପଥ ନେଇଛନ୍, ସେଟାକେ ଲୟାଲ୍ ନାଇଁ ହେଇକିରି ସେମାନେ ଆଜି ଦେ ହାଭ୍ ବିକମ୍ ମାଇ ପର୍ସନାଲ୍ ଆର୍ମି। ମୁଁ ଯାହାକେ କହିମି ବାନ୍ଧିବେ, ମୁଁ ଯାହାକେ କହିମି ଛାଡ଼ିବେ, ମୁଁ ଯାହାକେ କହିମି ଫଲ୍ସ କେସ୍ ଇଣ୍ଟିଗ୍ରେଟ୍ କରି ଫସାଇବେ। ଏ ମେସେଜ୍ ସେ ଦେବା ଲାଗି ନବୀନ ବାବୁ ସବୁକିଛି କରୁଛୁ। ମୁଁ ଖାଲି ଛୋଟ ଗୋଟେ କଥା ପଚାରୁଛୁ, ବିଜେପିର 2 ଜଣଙ୍କୁ CBI ଡାକିଥିଲା, କିଏ ED ଡାକିଥିଲା, ରୁକୁ ବକ୍ସିପାତ୍ର ଏବଂ ଆଉ ଜଣଙ୍କ ଭଦ୍ରଲୋକଙ୍କ ନାଁ, ଏମାନଙ୍କୁ ଗୋଟେ ପର୍ଟିକୁଲାର ମର୍ଡର କେସ୍ରେ ଡାକିଥିଲା। ତାର ରିପ୍ଲାଏରେ ଅରୁଣ ସାହୁ ଆଉ
ସଞ୍ଜୟ ଦାସ ମ୍ୟାନ୍ ସିବିଆଇ ନୋଟିସ୍ କଲା, ତାପରେ ଇମିଡିଏଟଲି ଇଡି ଭୃଗୁ ବକ୍ସି ପାତ୍ର ଆଉ ଜଣେ ଇଏ କଲା, ଏ ନୋଟିସ୍ ଦେଇଦେଲା ପରେ ସେ ଘଟଣା କାଣ ହେଲା ଆମେ ନାଇଁ ଜାଣିପାରିବା। ତେଣୁ ଇଏ ତାହାକେ ଧମକଉଛି ଆଉ ତାହାକେ କଭର କରୁଛି, ସେ କହୁଛି ତୁ ମୋତେ ଏଇଟା ଯଦି ଏକ୍ସପୋଜ୍ କରୁ ମୁଁ ବି ତୋର ଏଇ ପର୍ସେଣ୍ଟ ଏକ୍ସପୋଜ୍ କରିଦେବି। ଆଇ ୱିଲ୍ ନଟ୍ ମିସ୍ ଦି ଏକ୍ସପୋଜ୍ ଏନି ଅଫ୍ ୟୁ ଲେଟ୍ସ ବେରି ଆମର ଯାହା ଦୁଷ୍କର୍ମ ଅଛି ଆମେ ତାହା କଭର ଦେଇଦେବୁ, କିଏ କାହାକେ ଏକ୍ସପୋଜ୍ ନାଇଁ କରୁ। ଦିସ୍ ଇଜ୍ ଅଣ୍ଡରଷ୍ଟାଣ୍ଡିଂ ବିଟୱିନ୍ ରବିନ୍ ଓ ଆଣ୍ଡ ହିଜ୍ କାଉଣ୍ଟର ପାର୍ଟ।